ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ରହିଛି ଆସିଗଲା ଇ ଶ୍ରମ କାର୍ଡ଼ ଆବେଦନ କରିବାର ଶେଷ ତାରିଖ ଆବେଦନ କରିନଥିଲେ ଏବେ କରିଦିଅନ୍ତୁ ନହେଲେ ଆପଣମାନେ ଏହିସବୁ ସୁବିଧାରୁ ବଞ୍ଚିତ ହୋଇଯିବେ କିନ୍ତୁ ଦର୍ଶକ ବନ୍ଧୁ ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଯେ ଆପଣମାନେ କିପରି ଇ ଶ୍ରମ କାର୍ଡ଼ ଅନଲାଇନରେ ଆପ୍ଲାଏ କରିବେ ତେବେ ଏହି ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଜାଣିପାରିବେ ইয়াৰ সৈতে আমি এই ভিডিঅ'ৰে জানিবা যে ই শ্ৰম কাৰ্ড এপ্লাই কৰিব দ্বাৰা কেওচব লাভ মিলিব এই চবু সমস্যা আপোনাৰ এই ভিডিঅ'ৰ জানি যি শ্ৰমিক মানৰ মোবাইল নম্বৰ সাধাৰণ লিংক অঁ সেনে চাহুন ঘৰে বছি ই শ্ৰম কাৰ্ড কিভৰি এপ্লাই কৰবে অনেক লোকৰ মধ্য প্ৰশ্ন ৰেবচাইট খোলা পৰে কোনো কাৰণাৱশত স ବର୍ତ୍ତମାନ ସମୟରେ ଯଦି ଦେଖିବେ ଅଧିକରୁ ଅଧିକ ଲୋକ ନିଜର ମୋବାଇଲ ଫୋନ୍ ଦ୍ୱାରା କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଇ ଶ୍ରମ କାର୍ଡ଼ ଆପ୍ଲାଏ କରୁଛନ୍ତି ଯାହାଫଳରେ ୱେବସାଇଟ୍ରେ ଅଧିକ ଟ୍ରାଫିକ୍ ଆସୁଛି ଏଥିପାଇଁ ଆପଣମାନେ ସକାଳ ତିନିଟାରୁ ଚାରିଟା ମଧ୍ୟରେ କରିବାକୁ ଚେଷ୍ଟା କରନ୍ତୁ ନଚେତ୍ ସନ୍ଧ୍ୟା ଆଠଟାରୁ ନଅଟା ମଧ୍ୟରେ କିମ୍ବା ଦିପହର ତିନିଟାରୁ ଚାରିଟା ସମୟ ମଧ୍ୟରେ କରିବାକୁ ଚେଷ୍ଟା କରନ୍ତୁ ଯାହାଦ୍ୱାରା ଆପଣଙ୍କର କୌଣସି ବି ଏୟ ଆସିବ ନାହିଁ ଏହା ଆପ୍ଲାଏ କରିବା ଶେଷ ଦିନ ହେଉଛି ଡିସେମ୍ବର ମାସ ଏକତିରିଶ ତାରିଖ ତେବେ ଡିସେମ୍ବର ଏକତିରିଶ ପୂର୍ବରୁ ଯେଉଁ ଚାଷୀ ଭାଇମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିନାହାନ୍ତି ସେମାନେ ତୁରନ୍ତ ଏହାକୁ କରନ୍ତୁ ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ନ କରିବେ କିମ୍ବା କରିବାକୁ ଚାହୁଁନାହାନ୍ତି ତେବେ ଆପଣମାନେ ଏଥିରେ ନିଜ ସ୍ତ୍ରୀ ସ୍ୱାମୀ ବାପା ମା' କିମ୍ବା ପରିବାରର ଅନ୍ୟ କୌଣସି ସଦସ୍ୟମାନଙ୍କ ନାଁରେ ଯୋଗ କରିପାରିବେ ଯାହାଫଳରେ ଯଦି ଆପଣମାନେ କୌଣସି ସ୍ଥାନରେ ଶ୍ରମିକ ଭାବରେ କାମ କରିବା ସମୟରେ କିଛି ବି ଦୁର୍ଘଟଣାବଶତଃ ମୃତ୍ୟୁ ହୋଇଯାଉଛି ତେବେ ଦୁଇ ଲକ୍ଷ ଟଙ୍କା ଆପଣମାନଙ୍କ ଘର ପରିବାର ପାଇପାରିବେ ଯଦି ଆପଣଙ୍କର କୌଣସି ଶରୀର ଅଙ୍ଗ ଡ୍ୟାମେଜ ହୋଇଯାଉଛି ତେବେ ଏକ ଲକ୍ଷ ଟଙ୍କାର ସହାୟତା ରାଶି ମିଳିପାରିବ ଲେବର କାର୍ଡ଼ ହେଉଛି ରାଜ୍ୟ ସରକାରଙ୍କ ଲଞ୍ଚ କରିଥିବା ଲେବର ଭାଇମାନଙ୍କ ପାଇଁ ଏକ କାର୍ଡ଼ ଅଟେ ଏବଂ ଇ ଶ୍ରମ କାର୍ଡ଼ ହେଉଛି କେନ୍ଦ୍ର ସରକାରଙ୍କ ତରଫରୁ ଆପଣ ଇ ଶ୍ରମ କାର୍ଡ଼ ସହିତ ଲେବର କାର୍ଡ଼ ମଧ୍ୟ ଆପ୍ଲାଏ କରିପାରିବେ ଏହା ସହିତ ସରକାର ମଧ୍ୟ ଧ୍ୟାନ ରଖିଛନ୍ତି ଯେ ଯଦି କୋଭିଡ଼ ଭଳି ମହାମାରୀ ଆସେ ତେବେ ମଧ୍ୟ ଶ୍ରମିକମାନଙ୍କ ଖାତାକୁ କିଛିଟା ସହାୟତା ରାଶି ପ୍ରଦାନ କରାଯିବ